ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର। ବର୍ତ୍ତମାନ ମୁଁ ଜୟଦେବ ଭବନ ଆଗରେ ଆସିକି ପହଞ୍ଚି ଗଲିଣି। ଆପଣ ଜାଣିପାରୁଥିବେ ମୁଁ କାହିଁକି ପହଞ୍ଚିଛି, କାହିଁକିନା ଜୟଦେବ ଭବନରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହିଁ ହୁଏ। ମୁଁ ଜୟଦେବ ଭବନ ଆଗରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମର ଗୋଟେ ପ୍ରୋଗ୍ରାମଟେ ଅଛି ଇହାଦେ, ଭଜନ ଆର୍ ମେଲୋଡି ଦୁଇଟା ଆଗକୁ ଗାଇପାରମୁ ଆମେ ଏଇ ପ୍ରୋଗ୍ରାମରେ। ଆଉ ଦେଖୁଥିବେ ଆପଣମାନେ ବି, ମୁଁ ଆସିଛି ଇହାଦେ ଜୟଦେବ ଭବନ ଆଗରେ ଅଛେ। ବାକି ଭିତରର ଭିଡ଼ିଓ ମାନ ସବୁ ଆପଣମାନକେ ଦେଖାମି। ଆର୍ ଯଦି ଯଦି ହେଇପାରବା ସମ୍ଭବ ତ ମୋର ଗାଇବାର ଭିଡ଼ିଓ ବି ପକାମି। ଏଇଟା ହେଉଛି ଜୟଦେବ ଭବନ, ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଜୟଦେବ ଭବନରେ ଆମେ ଆସିକି ପହଞ୍ଚିଛୁ। ଏଇଠି ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଏମିତି ଭିତରକୁ ଗଲେ ବି ଷ୍ଟାଚୁ ଅଛି ଜୟଦେବଙ୍କର, ଆପଣ ଦେଖିପାରୁଥିବେ ବି। ଆଉ ଆମେ ଗଲା ଗଲାଥର ବି ଯେଉଁ ଯାଇଥିଲୁ 16 ତାରିଖ ଦିନ ପ୍ରୋଗ୍ରାମ ଦେବାକୁ ବି, ଏଇଠି ହିଁ ଦେଇଥିଲୁ ଜୟଦେବ ଭବନରେ। ଆଉ ଏଇ ଷ୍ଟାଚୁ ପାଖରେ ବି ମୁଁ ବି ଫଟୋ ଉଠେଇଥିଲି, ଭିଡ଼ିଓ କରିଥିଲି ବି, ଆପଣମାନଙ୍କୁ ଅପଲୋଡ଼ କରିଥିଲି, ଛାଡ଼ିଥିଲି, ଦେଖିପାରୁଥିବେ। ଏଇ ଷ୍ଟାଚୁଟା ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଜୟଦେବ ଭବନ ଯାଏ, ଏ ଷ୍ଟାଚୁ ପାଖରେ ନିଶ୍ଚିତ ରୂପରେ ଗୋଟେ ଫଟୋ ଉଠାଏ, ନହେଲେ ଭିଡ଼ିଓ ଟିକେ କରେ, ମୋତେ ଭଲ ଲାଗେ। ଆଜି ଆସିଛି ମୁଁ ଜୟଦେବ ଭବନକୁ ଭଜନ ଆଉ ମେଲୋଡ଼ି ଗାଇବା ପାଇଁ। ଆଉ ବର୍ତ୍ତମାନ ଧୀରେ ଧୀରେ ଆମର ଆସିଯିବେ, ଏଜୁକେସନ୍ ମିନିଷ୍ଟର ଆସିଯିବେ ବୋଲି କୁହାଯାଉଛି, ଯାହା ଶୁଣିବାକୁ ଆମେ ପାଇଛୁ। ଆଉ ଆପଣଙ୍କର ଯେଉଁ ଏମ୍ପି କେତେ ଜଣ ଆସିବେ, ଯେଉଁମାନଙ୍କୁ ଗେଷ୍ଟ କରିକି ଡକା ହେଇଛି, ଆଉ ଭଲ ଭଲ ଏଜୁକେସନିଷ୍ଟ ଆସିବେ ବୋଲି ଆମେ ଶୁଣିଛୁ, ଯେତିକି ମୁଁ ଶୁଣିଛି। ଆମର ଭଜନ ଏକାଡେମୀକୁ ଯେଉଁ ଲେଟର୍ ଯାଇଥିଲା ପ୍ରୋଗ୍ରାମ ପାଇଁ, ଆମକୁ କେବଳ କୁହାହେଇଥିଲା ଆସିକି ଏଠି ଭଜନ ଗାଇବା ପାଇଁ, ଅର୍ ନହେଲେ ତୁମେ ମେଲୋଡ଼ି ସଙ୍ଗ ବି ଗାଇପାରିବ ବୋଲି କୁହାହେଇଥିଲା। ଇଏ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀର। ଭାଇ ହେଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀର ପ୍ରଧାନ ଆଚାର୍ଯ୍ୟ। ଆଉ ସିଏ ବି ଜଣେ ପ୍ରିନ୍ସିପାଲ, ମୁଁ ବି ଜଣେ ପ୍ରିନ୍ସିପାଲ। ତେଣୁକରି ଆମେ ଯେତେବେଳେ ଏଜୁକେସନ୍ ଉପରେ ଡିସ୍କସନ୍ କଲୁ, ଆମକୁ ବହୁତ ଖୁସି ଲାଗିଲା। ସିଏ ବି ମୋତେ ପ୍ରୋଗ୍ରାମ ସମୟରେ ବହୁତ ସାହାଯ୍ୟ କରିଛନ୍ତି, ତେଣୁକରି ତାଙ୍କୁ ଧନ୍ୟବାଦ। ପ୍ରଧାନ ଆଚାର୍ଯ୍ୟ। ପ୍ରଧାନ ସରସ୍ୱତୀ ପ୍ରଧାନ ଶିଶୁ ଆଚାର୍ଯ୍ୟ ବିଦ୍ୟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ସେ ବି ପ୍ରିନ୍ସିପାଲ ଅଛନ୍ତି। ଆମେ ଇଂଲିଶରେ ତାକୁ ପ୍ରିନ୍ସିପାଲ କହୁଛୁ, ଓଡ଼ିଆରେ ପ୍ରଧାନ ଆଚାର୍ଯ୍ୟ କହୁଛୁ। ମୁଁ ଯେମିତି ପ୍ରିନ୍ସିପାଲ ଅଛି, ସାର୍ ବି ଅଛନ୍ତି। ସାର୍ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର, ଆଦିମାତା ମନ୍ଦିର। ଧନ୍ୟବାଦ, thank you. ଆଜ୍ଞା। ଆପଣମାନଙ୍କର ସ୍ନେହ ସହଯୋଗ ଆଶା କରୁଛି। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ ଦେବେ।